ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମା ସମଲେଶ୍ୱରୀଙ୍କର ଆଇସାଟ୍। ମା ସମଲେଶ୍ୱରୀଙ୍କୁ ମୁଁ ଆଜି ବରଫରେ ତିଆରି କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ଜୟ ମା ସମଲେଶ୍ୱରୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ ତିଆରି କରିବା ମା ସମଲେଶ୍ୱରୀ। ମା ସମଲେଶ୍ୱରୀଙ୍କର ଆଇସାଟ୍ ଆରମ୍ଭ କରିବା ପାଇଁ ପ୍ରଥମେ ଗୋଟେ ଟ୍ରେ ନେଇଥିଲି। ଯେଉଁ ଟ୍ରେଟାକୁ ମୁଁ କେବଳ ଆଇସାଟ୍ରେ ହିଁ ୟୁଜ୍ କରୁଛି। ତା ଉପରେ ଗୋଟେ କପଡ଼ା ପକାଇ ନେଉଛି। କପଡ଼ା ଏଥିପାଇଁ ପକାଇ ନେଉଛି କାରଣ ଆଇସ୍ ବହୁତ ସ୍ଲିପ୍ କରେ। ପ୍ଲେଟ୍ରେ ବେଳେବେଳେ ମୁଁ ବନାଏ, ଦେଖିଥିବେ ପ୍ଲେଟ୍ରେ ବି ଆଇସ୍ ବହୁତ ସ୍ଲିପ୍ କରେ। ମୁଁ ତଳେ କିଛି ନା କିଛି ଗୋଟେ ଦେଇଦିଏ, ନହେଲେ ଆଇସ୍ ବହୁତ ଥର ଭାଙ୍ଗି ବି ଯାଏ। ଆଉ ବନେଇବା ପାଇଁ ଯେଉଁ ପ୍ଲାନ୍ ଥାଏ ସେଟା ଭାଙ୍ଗିଯାଏ ପୁରା, ଯେତେବେଳେ ବହୁତ କଷ୍ଟ ଲାଗେ। ସେଥିପାଇଁ ଏବେ ମୁଁ କପଡ଼ା ଦେଇକିନା କିମ୍ବା କିଛି ବେସ୍ରେ ରଖିକିନା ତାକୁ ତିଆରି କରେ। ତାପରେ ତଳର ବେସ୍‌ଟା ଗୋଟେ ରେଡ୍ କଲରର ବରଫ ବନେଇ ନେଇଥିଲି। ୟା ଉପରେ ମାଙ୍କର ପିଣ୍ଡିକୁ ରଖିବି। ସେଥିପାଇଁ ମାଙ୍କ ପିଣ୍ଡି ମାନେ ମାଙ୍କର ମୁହଁ ଯୋଉଟା ସେଟା ଅରେଞ୍ଜ କଲରର। ସେଥିପାଇଁ ଅରେଞ୍ଜ କଲରର ବରଫ ବସେଇକିନା ମୁଁ ଏମିତି ପିଣ୍ଡି ବନେଇଛି ମାଙ୍କର। ତାଙ୍କୁ ଯେତେବେଳେ ସଜ କରାହେଇଯିବ ମା ପୁରା ସତ ସତିକା ମା ଲାଗିବେ। ରଖିଲା ପରେ ଭଲ ଭାବରେ ସାଇଜ୍ କଲା ପରେ ଏବେ ମାଙ୍କର ଜିଭ ଲଗେଇ ନେଉଛି। ଜିଭ ପାଇଁ ମୁଁ ଏମିତି ଗୋଟେ ବଡ଼ଟେ ବନେଇଛି, ଯୋଉଟାକି ମାଙ୍କର ଜିଭ ଫଟୋରେ, ସବୁ ଫଟୋରେ ଦେଖିଥିବେ କିମ୍ବା ଆପଣ ଯଦି ସମ୍ବଲପୁର ଯାଇକି ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଥିବେ, ସେଠି ବି ମୁଁ ଦେଖିଛି ମାଙ୍କର ଏମିତି ଜିଭ କାଢ଼ିଛନ୍ତି ମା। ତାପରେ ଉପରେ ଗୋଟେ ତାଙ୍କର ମୁକୁଟ ଟାଇପ୍‌ର ଯୋଉଟା ଲଗା ହେଇଥିଲା ସେଟା ବି ମୁଁ ବରଫରେ ତିଆରି କରିଛି। ବରଫରେ ତିଆରି କଲା ପରେ ଲଗେଇ ନେଲି। ଆଖି ଲଗେଇ ନବା। ସୁନ୍ଦର ସୁନ୍ଦର ଆଖି ମା ଯେମିତି ସତରେ ଦେଖୁଛନ୍ତି। ଆଇବ୍ରୋଜ୍ ଲଗେଇ ନବା। ଏବେ ଗୋଟେ ଲାଲ ଚୁନି ଦବା। ମୁଁ ଯେତେ ସାରା ଗୁଗଲରେ ଫଟୋ ଦେଖିଲି ଆଉ ଆଗରୁ ବି ମୁଁ ଯାଇଛି ଯୋଉଠି ସମ୍ବଲପୁର, ମାଙ୍କ ମୁଣ୍ଡରେ ମୁଁ ଚୁନି ଦେଖିନଥିଲି, ପଛ ସାଇଡରେ ଚୁନି ଦେଖିଥିଲି। ସେଥିପାଇଁ ପଛପଟେ ହିଁ ଚୁନି ଦେଲି। ଆଉ ମୁଣ୍ଡ ଉପରେ ପୁରା ମଥା ଉପରେ ମୁକୁଟ ଥିଲା। ମୁକୁଟ ପଛପଟେ ଚୁନି ଏମିତି ରହିଥିଲା। ଆଉ ତାପରେ ବହୁତ ସାରା ଫୁଲ ନେଇକି ଆସିଥିଲି। ଘରେ ବି ପୂଜା କଲି। ଘରେ ପୂଜା କରିସାରିଲା ପରେ ମାଙ୍କ ପାଇଁ ଗୋଟେ ସୁନ୍ଦର ହାର ତିଆରି କଲି। କାରଣ ମୋର ଆଜି ପ୍ଲାନ୍ ଥିଲା ଯେ ମୁଁ ସମଲେଶ୍ୱରୀ ମାଙ୍କୁ ବନେଇବି ଆଉ ତାଙ୍କୁ ଗୋଟେ ସୁନ୍ଦର ହାର ପିନ୍ଧିବି। ହାର ପିନ୍ଧିଲା ପରେ ଯେମିତିକି ଫଟୋରେ ବହୁତ ସାରା ସିଲଭରରେ ମାଙ୍କୁ ସଜ କରାଯାଇଥାଏ, ସେମିତି ମୁଁ ସିଲଭର ଆଣିକିନା ତାକୁ କଟ୍ କରିକିନା ସଜ କରିଦେଲି ମାଙ୍କୁ। ମୁକୁଟରେ, ତାଙ୍କ ଜିଭରେ ଆଉ ତାଙ୍କ ଦି ସାଇଡରେ ସବୁ ଲଗେଇଲା ପରେ ତାଙ୍କୁ ଗୋଟେ ମଥା ମଣି ବି ଲଗେଇଛି ଛୋଟଟେ। ଆଉ ତା ସହିତ ଗୋଟେ ନୋଥଟା ବି ସିଲଭରରେ ତିଆରି ହେଇଛି, ଯୋଉଟାକି ମୁଁ ବହୁତ ଟ୍ରାଏ କଲା ପରେ ବି ତିଆରି ହଉନଥିଲା ମୋ ଦ୍ୱାରା। ସେଠୁ ମୁଁ ମୋ ପୁଅକୁ କହିଥିଲି କି ଏଇଟା ତିଆରି କରିପାରିବୁ। ମୁଁ ତାକୁ ଫଟୋ ଦେଖେଇଲି କି ଏମିତି ଗୋଟେ ନୋଥ ବନେଇ ପାରିବୁ ସିଲଭରରେ। ତ ସେ କହିଲା ହଁ ମୁଁ ବନେଇଦେବି। ଆଉ ବହୁତ ସୁନ୍ଦର ନୋଥ ବନେଇଛି। ମୋର ବହୁତ ସାରା ଆଇସାଟ୍‌ରେ ମୁଁ ଆକୁ ୟୁଜ୍ ବି କରିପାରୁଛି। ସବୁକିଛି ସଜ କଲା ପରେ ଦେଖନ୍ତୁ ମା କେତେ ସୁନ୍ଦର ଲାଗୁଛନ୍ତି। ଆପଣମାନେ ମଧ୍ୟ ଜୟ ମା ସମଲେଶ୍ୱରୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମାଙ୍କର ସମସ୍ତଙ୍କ ଉପରେ ଦୟା ହଉ, ମାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ। ଜୟ ମା ସମଲେଶ୍ୱରୀ।